ନୂଆପଡ଼ା ଜିଲ୍ଲା ତରବଡ଼ରୁ ଆରମ୍ଭ ହେଲା ଧାନ କ୍ରୟ। ଜିଲ୍ଲାରେ ଖରିଫ ଋତୁ 2024-25 ପାଇଁ କମନା ବ୍ଲକ ଅନ୍ତର୍ଗତ ତରବଡ଼ ପ୍ରାଥମିକ କୃଷି ସମବାୟ ସମିତି ମଣ୍ଡିରେ ଜିଲ୍ଲାପାଳ ନୂଆପଡ଼ା ମଧୁସୂଦନ ଦାସଙ୍କ ଦ୍ୱାରା ଧାନ ସଂଗ୍ରହ ଶୁଭାରମ୍ଭ ହୋଇଛି। ଏହି ଉପଲକ୍ଷେ ଆୟୋଜିତ ସମାରୋହରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, କମନା ବିଡ଼ିଓ ହିତାଂଶୁ ଶେଖର ସାମଲ, ତହସିଲଦାର ପ୍ରୟାସୀ ପ୍ରଧାନ, ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ରାଉତରାୟ, ଡିଆର୍ସିଏସ୍ ଶିବପ୍ରସାଦ ସ୍ୱାଇଁ, ଏଆର୍ସିଏସ୍ କ୍ଷମା ମାଝୀ, ଆର୍ଏମ୍ସି ସମ୍ପାଦକ ଆର୍ଯ୍ୟ କୁମାର ମୁଦୁଲି, ସମବାୟ ସମ୍ପାଦକ, ସ୍ଥାନୀୟ ସରପଞ୍ଚ, କୃଷକ ସଂଗଠନର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ସେହିଭଳି ସିନାପଲ୍ଲୀ ଥାନା ପକ୍ଷରୁ ଆମ ପୋଲିସ ସମିତିର କାର୍ଯ୍ୟକ୍ରମ ହୋଇଛି ଆରମ୍ଭ। ସିନାପଲ୍ଲୀ ବ୍ଲକ ଅନ୍ତର୍ଗତ ନୂଆ ମାଲପଡ଼ା ପଞ୍ଚାୟତ ଡଙ୍ଗର ଗାଁଠାରେ ସିନାପଲ୍ଲୀ ଥାନା ପକ୍ଷରୁ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସିନାପଲ୍ଲୀ ଥାନା ଅଧିକାରୀ ରଶ୍ମିତା ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏଏସ୍ଆଇ ପ୍ରଭାକର ନାୟକ ସଭା ପରିଚାଳନା କରିଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ସହ ପରସ୍ପର ନିକଟତର ହୋଇ ସମସ୍ତ କାର୍ଯ୍ୟ କରିବା ଏବଂ ଜନସାଧାରଣଙ୍କ ମନରେ ପୋଲିସ ପ୍ରତି ଥିବା ବିଭିନ୍ନ ଭୟ ଭ୍ରାନ୍ତିକୁ ଦୂର କରିବାକୁ ଚେଷ୍ଟା କରାଯାଇଥିଲା। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।